ପରିବା ଚୋପା ଫୋପାଡ଼ୁଥିଲେ ଆଉ ଜମା ବି ଫୋପାଡ଼ନ୍ତୁନି। ଆଜିର ରେସିପି ଦେଖିସାରିଲା ପରେ ଗ୍ୟାରେଣ୍ଟି ଆପଣମାନେ ଆଉ ଜମା ପରିବା ଚୋପାକୁ ଫୋପାଡ଼ିବେନି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଏତେ ହେଲ୍ଦି ଆଉ ଏତେ ଟେଷ୍ଟି, ଆପଣମାନେ ସବୁ ପରିବା ଚୋପା ଫୋପାଡ଼ିବାକୁ ବନ୍ଦ କରିଦେବେ। କାହିଁକିନା ପରିବାରେ ତ ଭିଟାମିନ୍ ଥାଏ, କିନ୍ତୁ ତା ଚୋପାରେ ବି ବହୁତ ସାରା ଭିଟାମିନ୍ ଆମେମାନେ ଜାଣିନଥାନ୍ତି ଯେଉଁଟାକି ଆମେ ଫୋପାଡ଼ିଥାନ୍ତି। କିନ୍ତୁ ଆଜିର ରେସିପି ଚାଲନ୍ତୁ ଦେଖିବା। ଏଇଠି ଆପଣମାନେ ଦେଖୁଥିବେ ମୁଁ ଏଇଠି କଞ୍ଚା କଦଳୀର ଚୋପା ନେଇଛି, ଆଉ ଅଳ୍ପ କିଛି ଆଳୁର ଚୋପା। ଚୋପାକୁ ଭଲସେ ଧୋଇ ଆଣିଛି, ତାକୁ ଏବେ ଆମେ ସଫା ପାଣି ତା ସହିତ ଗୋଟେ ଚାମଚ ହଳଦୀ ଦେଇ ଆମେ ଟିକିଏ ତାକୁ ଭଲସେ ଗରମ କରିବା। କାହିଁକିନା ତାକୁ ଟିକିଏ ଆମେ ସିଝେଇବା, ଅଳ୍ପ ସିଝେଇବା, ବେଶୀ ସିଝେଇବାନି, ଜଷ୍ଟ ଟିକିଏ ଆମେ ଗରମ କରିକି ଆମେ ତା'ର କଷା ପାଣି ଗୁଡ଼ାକୁ ବାହାର କରିନେବା। କାହିଁକିନା ନର୍ମାଲି କଞ୍ଚା କଦଳୀ ଚୋପା ତ ଟିକିଏ କଷା ଲାଗେ, ତ ସେଥିପାଇଁ ଆମେ ଟିକିଏ ଅଳ୍ପ ସମୟ 2-3 ମିନିଟ୍ କିମ୍ବା ଆପଣ 5 ମିନିଟ୍ ପର୍ଯ୍ୟନ୍ତ ବି ଆପଣ ଏମିତି ସିଝେଇ ପାରିବେ। ମୁଁ ଏଇଠି କଞ୍ଚା କଦଳୀ ଚୋପା ଆଉ କଞ୍ଚା ଆଳୁର ଚୋପା ନେଇଛି। ତ ଏବେ ଆମେ ଭଲସେ ଫୁଟେଇ ସାରିଲା ପରେ ଆମେ ସେ ପାଣି ଗୁଡ଼ାକୁ ଆମେ ଛାଙ୍କି ନେବା, ତା'ର କଷା ପାଣି ଯେତିକି ଆମର ବାହାରିଯିବ। ତ ଏବେ ଆମେ ଛାଙ୍କି ସାରିଲା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଜାର୍ରେ ଆମେ କଞ୍ଚା କଦଳୀର ଚୋପା ଆଉ ଆଳୁର ଚୋପାକୁ ଆମେ ସେଥିରେ ଆଡ଼୍ କରିବା। ଏଇ ରେସିପି ନା ବହୁତ ହି ସିମ୍ପଲ ଆଉ ଏତେ ଟେଷ୍ଟି, ଆପଣ ଥରେ ବନେଇଲେ ଦେଖିବେ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ତ ଏଇଠି ମୁଁ ନେଇଛି ଅଳ୍ପ କିଛି ରସୁଣ, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ଅଦା, ଗୋଟେ ଚାମଚ ଜିରା। ତ ଏବେ ଆମେ ସବୁ ଜିନିଷକୁ ଭଲସେ ଗୋଟେ ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ ଆମର ଚିକଣ ପେଷ୍ଟ ଆମର ବନିଯାଇଛି, କେତେ ସୁନ୍ଦର ଭାବରେ ପୁରା ଚିକଣ ପେଷ୍ଟ ବନିଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 3 ଚାମଚ ନେଇଛି ସୋରିଷ ତେଲ। ଏଇ ରେସିପିରେ ସୋରିଷ ତେଲଟା ନିହାତି ଦରକାର, କାହିଁକିନା ତା'ର ଟେଷ୍ଟ ଭଲ ଆସେ, ଯଦି ନାହିଁ ଆପଣ ନର୍ମାଲ ତେଲ ବି ନେଇପାରିବେ। ତ ତା ସହିତ ମୁଁ ଏଇଠି ଗୋଟେ ଚାମଚ ନେଇଛି କଳା ଜିରା, ତା ସହିତ ଶୁଖିଲା ଲଙ୍କା। ତ ବର୍ତ୍ତମାନ ଆମେ ଭଲସେ ଟିକିଏ ଫୁଟେଇ ନେବା କଳା ଜିରା ଆଉ ଶୁଖିଲା ଲଙ୍କାକୁ। ଟିକିଏ ଫୁଟି ଆସିଲେ ଆମେ ଯେଉଁ ପେଷ୍ଟ କରିଥିଲେ କଞ୍ଚା କଦଳୀର ଚୋପା ଆଳୁର ଚୋପାକୁ ସେଥିରେ ଆଡ଼୍ କରିବା। ଆଡ୍ କରିକି ଆମେ ଭଲସେ ମିକ୍ସ କରିନେବା, 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ଟିକିଏ ପ୍ରଥମେ କଷିବା। ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ରେ ରଖିବେ। ଏବେ ଆମେ ଭଲସେ କଷି ସାରିଲା ପରେ ଟେଷ୍ଟ ଅନୁସାରେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଏଇ ରେସିପି ଆପଣ ଦେଖିବେ ଯେତେବେଳେ ଆପଣ କଷିବା ଷ୍ଟାର୍ଟ କରିଦେବେ ତା'ର ଗୋଟେ ଏତେ ସୁନ୍ଦର ବାସ୍ନା ଆସିବ, ଆପଣ ସେ ବାସ୍ନାରେ ହିଁ ଆପଣଙ୍କୁ ଖାଇବାକୁ ଆହୁରି ଆଗ୍ରହ ବଢ଼ିଯିବ। ଏଇଠି ଆମେ ଲୁଣ ଆଡ଼୍ କରିସାରିଲା ପରେ ଆମେ ପୁଣି କଷିବା ଯେପର୍ଯ୍ୟନ୍ତ ଆମର ଗ୍ରେଭିଟି ଶୁଖିଲା ନହୋଇଛି। ଯେମିତି ମସଲା କଷାଯାଏ ସେହିଭଳି ଭାବରେ ଆମେ କଷିବା, କଣ୍ଟିନ୍ୟୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା, ଯେମିତିକି ତେଲ ଛାଡ଼ିବା ଷ୍ଟାର୍ଟ ହୋଇଯିବ ଆଉ ପୁରା ଶୁଖିଲା ହୋଇଯିବ। ଏତେ ଟେଷ୍ଟି ଆଉ ଏତେ ହେଲ୍ଦି ରେସିପି ଆପଣ ସବୁଥିରେ ଖାଇପାରିବେ। ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଆପଣ ଏନ୍ଜୟ କରିପାରିବେ। ତ ଏଇ କଷିଲା ବେଳେ ତା'ର ଗୋଟେ ବଢ଼ିଆ ବାସ୍ନା ବି ଆସିବ, ଦେଖିବେ ବହୁତ ସୁନ୍ଦର ଲାଗିବ, ଆଉ ଖାଇବାକୁ ନା ବହୁତ ହି ଟେଷ୍ଟି ଲାଗିବ, ଆଉ ସମସ୍ତେ ପସନ୍ଦ କରିବେ। ଏଇଠି ଦେଖନ୍ତୁ ଆମର ପରଫେକ୍ଟ ଆମର କଷି ଆସିଲାଣି, ତ ଏଇଠି ତେଲ ଛାଡ଼ିବା ବି ଷ୍ଟାର୍ଟ ହୋଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ କରିବା ବନ୍ଦ। ତ ଏବେ ଆମେ ସର୍ଭ କରିବା। କଦଳୀ ଚୋପା ଆଉ ଆଳୁ ଚୋପାର ଏଇ ଯେଉଁ ଚଟନିର ରେସିପି ନା ବହୁତ ହି ଟେଷ୍ଟି ଲାଗିବ, ଆପଣ ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଜାଣିବି ପାରିବେନି ଆପଣ କଞ୍ଚା କଦଳୀ ଚୋପାରେ ବନେଇଛନ୍ତି। ତ ଏଇଠି ସର୍ଭ କରିସାରିଲା ପରେ ମୁଁ ଏଇଠି କଞ୍ଚା ସୋରିଷ ତେଲ ଟିକିଏ ତା ଉପରେ ଦେଇଦେଲି, କାହିଁକିନା ତା'ର ଆଉ ଟିକିଏ ବାସ୍ନା ଆଉ ଟେଷ୍ଟ ଆଣିବା ପାଇଁ, ଆଉ ସୁନ୍ଦର ଦେଖାଯିବା ପାଇଁ ପୋଦିନା ପତ୍ରରେ ମୁଁ ଏମିତି ସଜେଇ ନେଇଛି। ଆପଣଙ୍କ ମନ ପସନ୍ଦରେ ଯେମିତି ଚାହିଁବେ ସେମିତି ସଜେଇକି ସର୍ଭ କରିପାରିବେ। ଦେଖିଲେ ନା ଫ୍ରେଣ୍ଡସ୍, କଞ୍ଚା କଦଳୀ ଚୋପାରେ ଆମେ କେତେ ସୁନ୍ଦର ଭାବରେ ଚଟନି ବନେଇଦେଲେ। ଆଉ ଏଇଭଳି ଭାବରେ ଆପଣ ସବୁ ଚୋପାରେ ବି ବନେଇ ପାରିବେ। ଯେତେବେଳେ ପରିବା ଆଣୁଛନ୍ତି ସେ ପରିବାକୁ ଆପଣ ନ ଫୋପାଡ଼ିକି ଏଇଭଳି ଭାବରେ ଆପଣ ରେସିପି ବନେଇ ପାରିବେ। ଗୋଟେ ୟୁନିକ୍ ରେସିପି ବି ବନିଗଲା ଆଉ ଟେଷ୍ଟି ବି।
देखिबे समस्ते खाइबाकु पसंद करिवे। एही रेसिपी तो वेस्ट बेंगल रे सबुठु फेमस रेसिपी जोटा कि से माने सबु बळे बनांती आ एही रेसिपी थरे आपण बनांतु देखिबे सबु बळे बनेबाकु इच्छा करिवे। एबे त खरा दिन आसी गलेनी पखळा खाइबाकु तो निश्चित भाबरे इच्छा हबो ता सहित एही भळी भाबरे चटनी निश्चय बनेबे। केमिति लागिला आजर रेसीपी मत निश्चित भाव में जनइबे। जदि मोर आज रेसीपी पसंद आसीब तो मो चैनल को सब्सक्राइब लाइक शेयर कमेंट्स करने को जमा भी भूल रेसीपी चटनी भी कहती पतुआ भी कहती तो आपण मैंने थे निश्चित भाव में ट्राई करूँ देखिए बहुत ही टेस्टी लगे और समस्ते पसंद करेंगे खाईप। पुणी देखा न्यू रेसीपी से पर्यटन रहा नमस्कार।